আরে কি অছ না নাই বা বউ পিলা চা টিকে আনো তଣ୍ଟି ଫଣ୍ଟି କଣ ହେଇଗଲାଣି ବୋଉ ଆଜ୍ଞା ବାପା ଆରେ କୁଆଡେ ଗଲେ ସବୁ ଯାଇଛନ୍ତି ରିଲ୍ସ କରିବାକୁ। ରିଲ୍ସ ହଁ ସେଇ ଯୋଉ ଦୁବାଇ ଯୋଉ ଟୋକା ଆସେନି ହଁ। ତାର ସାଙ୍ଗେ ଯାଇଛନ୍ତି। ହାଁ ଆଉ ପଇସା ଦବନି କାହିଁ ଶୁଖିଲା ଟାରେ ଥୋଇ ଥୋଇ ଯାଇବି। ବହୁତ ବଢିଆ କଥା ପଇସାଟା ଦଉଛି ତମ ଦ୍ୱାରା ତ ସେତିକି ହେଇପାରିଲାନି ପଇସା ଦିଟା ତମେ କଣ କରୁଥିଲ ରୋଷେଇବାସ କରୁଥିଲୁ। ତମ ଦ୍ୱାରା ସେଇଆ ହିଁ ଅଛି ତମ କପାଳରେ ବଡ ବଡ ଅକ୍ଷରରେ ସେଇଆ ଲେଖା ହେଇଛି ଦେଖିଲ ମୋର ଦିଟା ବୋଉ ପଇସା ପାଇଁ ବୋଲି କୁଆଡେ କୁଆଡେ ବୁଲୁଛନ୍ତି ହାଁ ତମେ ଥବରା ପଇସା କଥା କହୁ ହେଇ ଆଇଲା ହେଇଗଲା ଲିମିଟ କ୍ରସ ହେଇଗଲା ତମେ ଦିଟା ଗାଣ୍ଡୁ ଦିଟା ଚା କରିକି ଟିକେ ଆଣ ଗୋବିନ୍ଦ ଭାଇ ଗୋପାଳ ଭାଇ ଭାଉଜ ହେରିକା କୁଆଡେ ଗଲେ? ଯାଇଛନ୍ତି ରିଲ୍ସ କରିବାକୁ। ରିଲ୍ସ କରିବାକୁ ସିଏ କଣ ରିଲ୍ସ କରିବାକୁ ଯାଇଛନ୍ତି? ଆଲ ହାବିବି ଗୋଇଂ ଟୁ ଦୁବାଇ। انت معلم واحنا منك